ଗୋଟିଏ ଦୁଃଖକୁ ନେଇ ବାରମ୍ବାର ଚିନ୍ତା କରିବା ଦ୍ୱାରା ତାର ସମାଧାନ ହେବ ନାହିଁ। ଏହା କେବଳ ତୁମର ସମୟ ଓ ଶକ୍ତିକୁ ନଷ୍ଟ କରିବ। ଆସନ୍ତୁ ଏ ବିଷୟରେ ଜାଣିବା ପାଇଁ ଛୋଟ କାହାଣୀଟିଏ ଶୁଣିବା। ଗୋଟିଏ ଗାଁ ଥିଲା। ସେହି ଗାଁରେ ଜଣେ ମୁନି ଋଷି ରହୁଥିଲେ। ସେହି ଗାଁର ଲୋକମାନଙ୍କର ଯାହା ବି ସମସ୍ୟା ହୁଏ ତାହାର ସମାଧାନ ପାଇଁ ସେମାନେ ମୁନି ଋଷିଙ୍କ ପାଖକୁ ଯାଆନ୍ତି। ଗୋଟେ ଥର ସେହି ଗାଁର ଜଣେ ଲୋକ ଗୋଟେ ଦୁଃଖକୁ ନେଇ ସବୁଦିନ କାନ୍ଦୁଥିଲା। ଏହା ଜାଣିବା ପରେ ସେହି ଗାଁର କିଛି ଲୋକ ତାକୁ ନେଇ ମୁନି ଋଷିଙ୍କ ପାଖକୁ ଗଲେ ଏବଂ ଲୋକଟି ବିଷୟରେ ମୁନି ଋଷିଙ୍କୁ କହିଲେ। ଏସବୁ ଶୁଣି ସାରିବା ପରେ ମୁନି ଋଷି ସେମାନଙ୍କ ସହ ଥଟ୍ଟା ମଜା କଲେ ଏବଂ ଏହା ଶୁଣି ସମସ୍ତେ ହସିଲେ। କିଛି ସମୟ ପରେ ସେ ସେମାନଙ୍କୁ ସମାନ ଥଟ୍ଟା କଲେ ଏବଂ ସେମାନଙ୍କ ମଧ୍ୟରୁ କେବଳ କିଛି ହସିଲେ। ଯେତେବେଳେ ସେ ତୃତୀୟ ଥର ପାଇଁ ସେହି ସମାନ ଥଟ୍ଟା କଲେ ସେତେବେଳେ ଆଉ କେହି ହସିଲେ ନାହିଁ। ମୁନି ଋଷି ହସିଲେ ଏବଂ କହିଲେ, ତୁମେମାନେ ସମାନ ଥଟ୍ଟାରେ ବାରମ୍ବାର ହସି ପାରିବ ନାହିଁ। ତେବେ ତୁମେ ସବୁବେଳେ ସମାନ ଦୁଃଖ ପାଇଁ କାହିଁକି କାନ୍ଦୁଛ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।